ସ୍ୱୟଂ ଭଗବାନ କହିଥିଲେ କି ଦୁନିଆରେ ଘଟୁଥିବା ପ୍ରତ୍ୟେକ କାମ ମୁଁ ହିଁ କରେ, ଦୁନିଆରେ ଆସୁଥିବା ଦୁଃଖ ସୁଖ ସବୁକିଛି ମୋ ଦ୍ୱାରା ହିଁ ହୁଏ। ଠିକ୍ ସେମିତି ଦୁନିଆରେ ଘଟୁଥିବା ସବୁକିଛିର କାରଣ ଭଗବାନ ଅଲଗା ହିଁ ରଖିଥାନ୍ତି। ନମସ୍କାର ଫ୍ରେଣ୍ଡସ୍, ମୁଁ ମିଲନ ନେଇ ଆସିଛି ଆଉ ଏକ ଷ୍ଟୋରି। ଭଲ ଲାଗିଲେ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଆଉ ହଁ କମେଣ୍ଟରେ ବି ଜଣେଇବେ ଆପଣଙ୍କ ମତାମତ। ଜଣେ ପଣ୍ଡିତ ଯାଇକି ଅନୁରୋଧ କଲେ ଭଗବାନଙ୍କୁ ତାଙ୍କ ମନ୍ଦିରରେ କି ଭଗବାନ, ଥରୁଟିଏ ଆପଣ ମୋ ଜାଗାକୁ ଆସନ୍ତୁ, ଆଉ ମୁଁ ଆପଣଙ୍କ ଜାଗାକୁ ଯିବା ପାଇଁ ଚାହୁଁଛି। ଭଗବାନ ତାଙ୍କୁ ଅତି ସୁନ୍ଦର ଭାବରେ ବୁଝେଇ ଦେଲେ କି କେହି କା ଜାଗାକୁ ଚାହିଁଲେ ନିଜର କରିପାରିବେ ନାହିଁ। ପଣ୍ଡିତ ଜଣେ ବହୁତ ଅନୁରୋଧ କଲେ। ଭଗବାନ ତାଙ୍କ ଦୁଃଖ ଦେଖି ତାଙ୍କୁ ଥରୁଟିଏ ସୁଯୋଗ ଦେଲେ କି ତମେ ମୋ ଜାଗାକୁ ଆସ ଆଉ ମୁଁ ତମ ଜାଗାକୁ ଯିବି, ଆଉ ହଁ କେବଳ ଗୋଟେ ଦିନ ପାଇଁ। ତ କାଲି ସକାଳ ହେଲା ମାତ୍ରେ ତମେ ମୋ ଜାଗା ଛାଡ଼ି ଦେଇଥିବ ଆଉ ମୁଁ। ପଣ୍ଡିତ ଜଣେ ଭଗବାନଙ୍କ ଜାଗାରେ ବସିଲେ ଆଉ ଭଗବାନ ପଣ୍ଡିତଙ୍କ ଜାଗାକୁ ଗଲେ। ଯେତେବେଳେ ଦୁଃଖ ଜଣାଇବା ପାଇଁ ଦୁଃଖୀମାନେ ସବୁ ଆସନ୍ତି ମନ୍ଦିରକୁ, ପ୍ରଥମ ଲୋକ ଯେତେବେଳେ ଆସିଲେ କି ତାଙ୍କ ଦୁଃଖ ଜଣାଇବାକୁ, ଦୁଃଖ ଜଣାଇ ସାରି ନମସ୍କାର ହେଇ ଚାଲି ଯାଉଥିଲେ, କିନ୍ତୁ ଭୁଲ ବଶତରେ ଟଙ୍କା 50,000 ଗଳି ପଡ଼ିଲା। ସେ ଜାଣିପାରିଲେ ନାହିଁ। ସେ ଯେତେବେଳେ ପକାଇ ଦେଇ ଚାଲିଗଲେ, ଦ୍ୱିତୀୟ ଲୋକଟି ପଳେଇ ଆସିଲେ। ତ ସିଏ ବି ନମସ୍କାର ହେଇ ଯାଉଥିଲେ। ନମସ୍କାର ହେଇକି ଗଲାବେଳେ ଗୋଟିଏ ଟଙ୍କା ସେ ସବୁଦିନ ପାଇଁ ତାଙ୍କ ହୁଣ୍ଡିରେ ପକାଇ ଦେଇକି ଯାଆନ୍ତି, ମନ୍ଦିରକୁ ଦାନ କରନ୍ତି। କିନ୍ତୁ ସେଦିନ ଗଲାବେଳେ ଟଙ୍କା 50,000 ପାଇଗଲେ। ସିଏ ସେ 50,000 ଧରିଲେ ଆଉ ନେଇକି ପଳେଇଲେ। ତ ଯେତେବେଳେ ଭଗବାନଙ୍କ ଜାଗାରେ ପଣ୍ଡିତ ଜଣେ ବସିଥାନ୍ତି, ସେ ଆଉ କିଛି କରିପାରୁନଥାନ୍ତି, କାହିଁକି ନା ଭଗବାନଙ୍କୁ ସେ କଥା ଦେଇଥିଲେ କି ଯେ ମୁଁ ଖାଲି ଦେଖିବି, ଜାଣିବି, କିନ୍ତୁ କରିବି ନାହିଁ, କାହାକୁ କିଛି କହିବି ବି ନାହିଁ। ଯେତେବେଳେ ସେ ସବୁ ଦେଖୁଥାନ୍ତୁ କିନ୍ତୁ କିଛି କହିପାରୁନଥାନ୍ତି, ତାଙ୍କୁ ଦୁଃଖ ବି ଲାଗୁଥାଏ। ତୃତୀୟ ଲୋକଟି ଆସିଲେ, ସିଏ ବି ସେମିତି ଦୁଃଖ ଜଣେଇଲେ କି ଭଗବାନ, ଆଜି ଜାହାଜରେ ଚାଲି ଯାଉଛି, ମୋ ପରିବାର ଆପଣଙ୍କୁ ଲାଗିଲେ। ସେ ଯେତେବେଳେ ତାଙ୍କ ଦୁଃଖ ନେଇକି ଚାଲି ଯାଉଥିଲେ, ପ୍ରଥମ ଲୋକଟି ଯିଏ 50,000 ଟଙ୍କା ପକାଇ ଦେଇକି ଚାଲି ଯାଇଥିଲେ, ସିଏ ପୋଲିସ ନେଇକି ପଳେଇ ଆସିଲେ, ଆଉ ସେଇ ମନ୍ଦିରରେ ଯେଉଁ ମନ୍ଦିରରେ ଟଙ୍କା ସିଏ ପକାଇ ଦେଇକି ଚାଲି ଯାଇଥିଲେ। ତ ସେ ଜାଣିପାରିଲେନି ଦ୍ୱିତୀୟ ଲୋକଟି ସେ ଟଙ୍କାଟି ନେଇକି ଚାଲି ଯାଇଛି, କିନ୍ତୁ ଧରା ପଡ଼ିଲେ ତୃତୀୟ ଲୋକଟି ବିଚାରି ଫସିଗଲେ। ସିଏ ଯେତେବେଳେ କହିଲେ କି ଯେ ତମେ ମୋ ପଇସା ଚୋରି କରିଛ ବୋଲି, ତୃତୀୟ ଲୋକଟି କିଛି ବୁଝିପାରିଲେନି, ତାଙ୍କୁ ପୋଲିସ ଧରି ନେଇଗଲେ। ପଣ୍ଡିତ ଜଣେ ସେ ଭଗବାନଙ୍କ ଜାଗାରେ ବସିକିରି ଭାବୁଥାନ୍ତି ଯେ ମୁଁ ଅନ୍ୟାୟ କରୁଛି, ମୁଁ ଦେଖୁଛି, ଜାଣୁଛି, କିନ୍ତୁ କହିପାରୁନି। ଯେତେବେଳେ ସେ ତାଙ୍କୁ ନେଇଗଲେ, ପଣ୍ଡିତ ଜଣେ ଆଉ ସହିପାରିଲେନି, ଆସିକି ସିଧାସଳଖ କହିଲେ କି ମୁଁ ସବୁ ଦେଖିଛି, ମୁଁ କହିଦେବି, କାହିଁକି ନା ମୁଁ ଅନ୍ୟାୟ ସହିପାରୁନି। ସିଏ ଯେତେବେଳେ ସବୁ କିଛି ଜାଣିଥିଲେ, କହିଦେଲେ କି ପ୍ରଥମ ଲୋକଟି ଟଙ୍କା ନେଇକି ଆସିଥିଲେ, ଦ୍ୱିତୀୟ ଲୋକଟି ଟଙ୍କାଟିକି ନେଇକି ଚାଲିଗଲେ, ଆଉ ତୃତୀୟ ଲୋକଟି କାହିଁକି ଏ ଦଣ୍ଡ ଭୋଗିବ? ଯେଉଁ ଟଙ୍କା ସେ ଜାଣିନି କିଛି, ତାକୁ କାହିଁକି ତାକୁ ଜେଲରେ ଦଣ୍ଡ ମିଳିବ? ପୋଲିସ ସିନା ତାଙ୍କୁ ଛାଡ଼ିଦେଲେ, କିନ୍ତୁ ରାତି ତ ପାହିଗଲା। ଭଗବାନ ଯେତେବେଳେ ସକାଳକୁ ଆସିଲେ, କହିଲେ କି ପଣ୍ଡିତ, କ'ଣ ଜାଣିଲ? ମୋ ଜାଗାରେ ରହି ତମେ କ'ଣ ଅନୁଚିନ୍ତା କଲ କି ମୁଁ କେମିତି ଏ ଦୁନିଆକୁ ଚଳାଉଛି, ମୁଁ ଏ ସଂସାରକୁ କେମିତି ମୋ ନିୟମରେ ଚାଲୁଛି? ସେ ଗୋଟେ କଥା କହିଲେ କି ବେଶ ଆରାମ ଅଛି, ଭଗବାନଙ୍କ ଜାଗା ସ୍ୱତନ୍ତ୍ର ଅଲଗା, ମୁଁ ବହୁତ ଖୁସି ଅନୁଭବ କଲି। ଭଗବାନ କହିଲେ କି ଯେଉଁ ଲୋକଟି ପ୍ରଥମେ ଆସିଥିଲେ ଦୁଃଖ ଜଣାଇବା ପାଇଁ, ସେ ପ୍ରତ୍ୟେକ ଦିନ ଟଙ୍କା ଲକ୍ଷେ ଚୋରି କରନ୍ତି, 50,000 ଏ ହୁଣ୍ଡିରେ ଦିଅନ୍ତି ଆଉ 50,000 ସେ ନିଜେ ନେଇଯାଆନ୍ତି। ଦ୍ୱିତୀୟ ଲୋକଟି ଯିଏ ଆସିଥିଲେ, ତାଙ୍କର ବି ଦୁଃଖ ଥିଲା। ସେ ସବୁଦିନ ଚୋରି କରିବା ପୂର୍ବରୁ ତା ଦୁଃଖ ଜଣେଇକି ଚାଲିଯାଏ। କିନ୍ତୁ ତୃତୀୟ ଲୋକଟି, ସିଏ ବି ଠିକ୍ ସେମିତି ଭୁଲ କିଛି କରିବା ପୂର୍ବରୁ ସିଏ ତା ଦୁଃଖଟି ଏଠି ସ୍ୱୀକାର କରିନିଏ। ତେଣୁକରି ତମେ କାହିଁକି ଏମିତି କଲ? ତମେ କିଛି ନ ବୁଝି ନ ଜାଣି, ତମକୁ ଗୋଟେ ଦିନ ମୁଁ ମୋ ଜାଗାରେ ଦେଇଥିଲି, କିନ୍ତୁ ନାହିଁ କି ଯେ ତମେ ତାର ହକଦାର। ତମ ଜାଗା ଅଲଗା, ମୋ ଜାଗା ଅଲଗା। ମୁଁ କରୁଥିବା ପ୍ରତ୍ୟେକ କାମ, ମୁଁ ଘଟାଉଥିବା ପ୍ରତ୍ୟେକ ଘଟଣାକୁ ଆପଣ ବୁଝି ନେବା ଉଚିତ କି ଭଗବାନ ଯେତେବେଳେ ଯାହା କରନ୍ତି, ଯାହା ସହିତ କିଛି ବି ହୁଏ, ବହୁତ କିଛି ଭଲ ହୁଏ ଆଉ ବହୁତ କିଛି ଭଲରେ ବି ଯାଏ। ଆମେ ସିନା ଗାଳି କରନ୍ତି ଭଗବାନଙ୍କୁ ଯେ କାହିଁକି ଏମିତି କଲ ମୋ ବାପାଙ୍କୁ କିମ୍ବା ମୋ ପରିବାରକୁ ଦୁଃଖ ଦେଲ କି କାହାକୁ ବି ଦୁଃଖ ଦେଲ, ତାର କିଛି ପରିବର୍ତ୍ତନ ଅଲଗା ଥାଏ। ହୁଏତ ଆମ ପାଇଁ କି ଆମ ପାଇଁ କିଛି ଭଲ ଥିବ, ଆମର ସେଇଟା ବୁଝି ନେବା ଦରକାର। ସେଇଟା ତ ସମସ୍ତେ ବୁଝିବେନି ନା, କାହିଁକି ନା ସମସ୍ତେ ତ ସମସ୍ତଙ୍କ ଦୁଃଖ ସେୟାର କରିବାକୁ ଚାହାନ୍ତି। ସେମିତି ଭଗବାନ